ମୋ ନାମ ହେଉଛି ଶ୍ରୀ ଜ୍ୟୋତିରଞ୍ଜନ ମହାରଣା। ମା କାଳୀ ରାମଲୀଳା ପ୍ରଚାର ସମିତିର ସହ ନିର୍ଦ୍ଦେଶକ ହିସାବରେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଛି। ବିଷୟବସ୍ତୁ ଅଛି ତରଣୀସେନ ବଦ୍ଧ ଓ ରାତ୍ରର ବିଭୀଷିକା। ମାନେ ତରଣୀସେନ ବଦ୍ଧ ପରେ ଇନ୍ଦ୍ରଜିତ ତାର ଶପଥ ନେଇ ପୁଣି ଇନ୍ଦ୍ରଜିତ ହିଁ ବଧ ହେଉଛନ୍ତି। ଆମେ ବହୁତ ଖୁସି ଅଛୁ ଯେ କି ସମର୍ପଣ ପରିବାର ତାର ଯେତିକି ପ୍ରଯୋଜ୍ୟ ପ୍ରୟୋଜନ ଏଠି କରିଛି, ତାର ପ୍ରଚେଷ୍ଟାରୁ ଆମମାନଙ୍କୁ ମଞ୍ଚ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ସ୍ତରୀୟ ଲୋକକଳା ଲୋକନୃତ୍ୟ ମହୋତ୍ସବ 2025 ଆମେ ଗତକାଲି ଠାରୁ ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ଶ୍ରୀରାମଲୀଳା ଅନୁଷ୍ଠାନର କଳାକାରମାନେ ଶ୍ରୀରାମଲୀଳା ପରିବେଷଣ କରିବେ। ତା ସହିତ ସଂକୀର୍ତ୍ତନ ମଣ୍ଡଳୀ, ଆପଣଙ୍କର ଲଉଡ଼ି ନୃତ୍ୟ, ଘୋଡ଼ା ନାଚ, ତା ସହିତ ଝୁମର ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଆପଣଙ୍କର ଘୋଡ଼ା ନାଚ ଯୋଉ ଆସିବେ ମାହାଙ୍ଗା, ଆପଣଙ୍କର କଟକରୁ ଆସିବେ, ସୁନ୍ଦରଗଡ଼ରୁ ଝୁମର ନୃତ୍ୟ, ଆପଣଙ୍କର ସମ୍ବଲପୁର ନୃତ୍ୟ ଆପଣଙ୍କର ଆସିବେ ପୁରୀରୁ। ତେଣୁ ବିଭିନ୍ନ ଜିଲ୍ଲାରୁ ଲୋକକଳା ଲୋକନୃତ୍ୟ ଯୋଉ କଳାକାରମାନେ ଅଛନ୍ତି, ତାଙ୍କୁ ନେଇ ଆମେ ଏଠି ଆଜି ଆମର 2025ର ରାଜ୍ୟସ୍ତରୀୟ ଲୋକକଳା ଲୋକନୃତ୍ୟ ମହୋତ୍ସବ ପାଳନ କରୁଛୁ। ଚଳିତ ବର୍ଷ ଆମେ 22 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ, 22 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆମେ ଏଠି ରାଜ୍ୟସ୍ତରୀୟ ଲୋକକଳା ଲୋକନୃତ୍ୟ ମହୋତ୍ସବ ଆମେ ଏଠି ଅନୁଷ୍ଠିତ କରିବାକୁ ଯାଉଛୁ। 7 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଅଛି। ଆମର ସମର୍ପଣ ପରିବାର ଏ ଯେଉଁ ଓଡ଼ିଶାର ବୁଡ଼ି ଯାଇଥିବା ଲୋକକଳା ଲୋକନୃତ୍ୟକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ 19 ବର୍ଷ ଧରି ପ୍ରୟାସ ଜାରି ରଖିଅଛି। ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାରେ ସମର୍ପଣ ପରିବାର ନିଜର ଉପସ୍ଥିତି ଜାହିର କରି ରାମଲୀଳାକୁ ପ୍ରୋତ୍ସାହନ ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଅଛି। ଏବଂ ଆଜି ଏହି ଶ୍ରୀରାମଲୀଳା ମହୋତ୍ସବ ତଥା ଲୋକକଳା ଲୋକନୃତ୍ୟ ମହୋତ୍ସବର ଦ୍ୱିତୀୟ ରଜନୀରେ ଆମର ଏଠାରେ ଝୁମର ନୃତ୍ୟ ଏବଂ ଶ୍ରୀରାମଲୀଳା ବର୍ତ୍ତମାନ ଜାରି ରହିଅଛି। ଆହୁରି 8 ଦିନ ଏହିପରି ଲୀଳା ଏବଂ ବିଭିନ୍ନ ପ୍ରକାର ଲୋକକଳା ଲୋକନୃତ୍ୟର ସମାରୋହରେ ଏହି ନେତାଜୀ ପଡ଼ିଆରେ ନିଶ୍ଚିତ ରୂପେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ, ଏଇଟା ମୋର ବିଶ୍ୱାସ। ଏବଂ ପ୍ରଭୁ ରାମଚନ୍ଦ୍ର ନିକଟରେ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ତଥା ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗ।